ଭାଉଜ କଣ ହେଇଛି ଭାଉଜ? ତମେ କାହିଁକି କାନ୍ଦୁଛ ଭାଉଜ? ମୋ ସ୍ୱାମୀ ମତେ ଘରୁ ବାହାର କରିଦେଲା। ଏଇ ଗୋଟେ କଥା ଏଇ ମନ ଦୁଃଖ କରୁଛ। ମୁଁ ଗୋଟେ ଏମିତିଆ ତମକୁ ଆଇଡିଆ ଦେବି, ତମେ ମାସକୁ 3-4 ଲକ୍ଷ କମେଇବ। ନାଇଁ ବା କଣ କରିବାକୁ ପଡିବ? ଚାଲୁନ ଯାତ୍ରାରେ ଆଇଟମ ଡ୍ୟାନ୍ସ କରିବ। ରାତିରେ ଯାଇକି ଷ୍ଟେଜରେ ନଙ୍ଗଳା ହେଇକି ନାଚିବ, ସକାଳ ଆସି କହିବ ଆଇ ଆମ୍ ସରି ଜୟ ଜଗନ୍ନାଥ। 3-4 ଦିନ ପରେ 4 କିଲୋ ଖଣ୍ଡେ ଚୁଡା, 250 ଗୁଡ ଆଉ ଆଳୁ 1.5 କିଲୋ ଖଣ୍ଡେ ବାଇଗଣ ସାରୁଗିରି ନେଇଯିବା, 3-4ଟା ଘରେ ବାଣ୍ଟିଦବା, ଫଟୋ ଉଠେଇଦବା, ଭାଇରାଲ। ଯାତ୍ରା ପାର୍ଟି ଆର୍ଟିଷ୍ଟ ଯେତିକି କମଉନାହାନ୍ତି, ଦଇତାରି ପଣ୍ଡା ତ ତମେ 7 ଦିନ ଅଧିକ କମେଇବ। କଣ ଜାଣିପାରୁନ? ତମ ସ୍ୱାମୀ ଖଟରେ ସେଜ ପକେଇ ଡାସିବ, କହିବ ଆ ମୋ ମାଇପ ଘରକୁ ଆ। ଚାଲ ଆଇଟମ ଡ୍ୟାନ୍ସ ଶିଖେଇଦେବି, ତାପରେ ଦେଖିବ କେମିତି ହଉଛି।